Hello guys, welcome and welcome back to my new mini vlog। ତ ସାଙ୍ଗମାନେ, ଆଜି ନା ମୁଁ ମୋର ବହୁତ ଦିନର ଇଚ୍ଛାକୁ ଆଜି ପୂରଣ କରିଛି। ଆଜି ମୁଁ ପହଞ୍ଚି ଯାଇଛି ଖମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ ଆସ୍କାଠାରେ, ଯେଉଁଟାକି ଆମର ଗଞ୍ଜାମ ଓ ଓଡ଼ିଶାରେ ଅବସ୍ଥିତ ଅଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ମୂର୍ତ୍ତି। ମାଆଙ୍କର ଆଶୀର୍ବାଦ ତ ସମସ୍ତଙ୍କ ପାଖରେ ଥାଏ। ଯେହେତୁ ଆମେ ଆସିଛୁ ଆଜି ଏଇଥିପାଇଁ କି ମା ଖମ୍ବେଶ୍ୱରୀ ହେଉଛନ୍ତି ଆମର ଘର ଇଷ୍ଟ ଦେବୀ। ତ ମାମାଙ୍କର ଇଚ୍ଛା ଥିଲା ବହୁତ ଦିନ ପୂର୍ବରୁ ଯେ ସିଏ ଏଠାରେ ଗୁଆ ବସେଇ ଘରକୁ ଯେଉଁ ଇଶାଣ ନିଆଯାଏ, ସେଇଟା ଆଜି ନେବେ। ତ ସେଥିପାଇଁ ଆମେ ଆଜିକି ପହଞ୍ଚି ଯାଇଥିଲୁ। ଆଣ୍ଡ ଆଫ୍ଟର that, ଆପଣମାନେ ତ ମୋର ପୂର୍ବ ବ୍ଲଗ୍ରୁ ଦେଖିକି ଜାଣିଛନ୍ତି ଯେ ମୁଁ ଗୋଟେ ନ୍ୟୁ ସ୍କୁଟି ମଧ୍ୟ ଆଣିଥିଲି। ଯେହେତୁ ଆମର ଇଷ୍ଟ ଦେବୀ ମାଆଙ୍କ ପାଖରେ ଆମର ଆଜି ସ୍କୁଟି ତ ପୂଜା ହେବାର ଥିଲା, ସେଥିପାଇଁ ଆମେ ଆଉ ଡେରି ନ କରି, ବହୁତ ଦିନ ଯେହେତୁ ବିତି ଯାଇଥିଲା, ସୁଯୋଗ ମିଳିନଥିଲା, ଆଜି ସୁଯୋଗ ମିଳିଥିଲା। ତ ମାମୁଁ, ମୁଁ ଆଉ ମୋ ମାମା ମିଶିକି ଆସିଯାଇଥିଲୁ ମନ୍ଦିର। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି ଏବଂ ମାଆଙ୍କର ପୀଠ ସ୍ଥାନରେ ମାଆଙ୍କର ମୂର୍ତ୍ତି ମଧ୍ୟ ଶୋଭା ପାଉଛି। ମା ତଳେ ଅଛନ୍ତି ସତ, କିନ୍ତୁ ଆମେ ଆସିଛୁ ଦିଗପହଣ୍ଡିରୁ। ଦିଗପହଣ୍ଡିରୁ ଏହି ଆସ୍କାର ମୂର୍ତ୍ତି, ଆସ୍କାର ଏହି ମନ୍ଦିର ପ୍ରାୟତଃ 30ରୁ 35 କିଲୋମିଟର ରହିବ। ଆପଣମାନେ ଯଦି ଚାହିଁବେ, ତାହେଲେ ସକାଳୁ ଆସିପାରିଲେ ବହୁତ ଭଲ ହେବ। ଏଇ ସମୟରୁ ହୁଏତ ମାଆଙ୍କର ଏତେ ଭିଡ଼ ହୁଏନି। ଆମେ ପହଞ୍ଚି ଯାଇଥିଲୁ ଯେହେତୁ ସକାଳୁ, ଏତେ ବି କିଛି ଭିଡ଼ ନଥିଲା। ଆପଣ ଯଦି ପୂଜା ସାମଗ୍ରୀ କିଛି ମଧ୍ୟ ମାଆଙ୍କ ପାଇଁ ନେଉଛନ୍ତି, ତାହେଲେ ପ୍ରଥମେ ଟିକଟ କାଟିବେ। ଅଙ୍କଲଙ୍କ ପାଖରେ ଆମେ ଟିକଟ କାଟିକି ଭିତରକୁ ପହଞ୍ଚି ଯାଇଥିଲୁ। ମାମା କେତେ ସୁନ୍ଦର ମାଳଟି ବନେଇଥିଲେ ଏବଂ ନନା ମଧ୍ୟ ତାକୁ ସୁନ୍ଦର ଭାବରେ ମାଳଟିକୁ ମାଆଙ୍କ ମସ୍ତକରେ ଦେଇଥିଲେ। ଆଫ୍ଟର that, ଆମେ ବହୁତ ଭଲ ଭାବରେ ପୂଜା କଲୁ ଆଉ ଯାହା ବି କିଛି ଆମର ରୀତିନୀତି ଥିଲା, ମାନେ ଘରକୁ ଠାକୁରଙ୍କୁ ନେବା ପାଇଁ, ସେସବୁ ମଧ୍ୟ ପୂଜାରୀ ନନା କରୁଥିଲେ ଏବଂ ମାମା ସେସବୁ କିଛି କହୁଥିଲେ। ମୁଁ ତ ମୋର ଭିଡ଼ିଓ ବନେଇବାରେ ହିଁ ବ୍ୟସ୍ତ ଥିଲି ଏବଂ ମାମୁଁ ବସିଯାଇଥିଲେ। ତାପରେ କିଛି ସମୟ ସ୍ତୁତି ପାଠ କଲୁ। ତାପରେ ସବୁ କାମ ସରିଲା। ମୁଁ ଟିକେ ଦୀପ ଲଗେଇଦେଲି। ଆଉ ଠାକୁରଙ୍କ ପାଖରେ ଆପଣ ଯଦି ଆସିକି ଆପଣଙ୍କ ମନସ୍କାମନା ରଖିବେ, ତାହେଲେ ସେ ପାଖରେ ଗୋଟେ ବଟବୃକ୍ଷ ଅଛି, ସେଇଠି ଯାଇକି ଆପଣ ଆପଣଙ୍କ ମନସ୍କାମନା ସହିତ ଡୋରି ମଧ୍ୟ ବାନ୍ଧି ପାରିବେ। ଆଉ ମୁଁ ତ ଏଠାରେ ମୋର ସ୍କୁଟି ଯେହେତୁ ଅଲରେଡ଼ି ପୂଜା ହେଇସାରିଛି, ମା ଠାକୁରାଣୀଙ୍କ ପାଖରେ ହିଁ ପୂଜା ହେଇଥିଲା ଆମ ଦିଗପହଣ୍ଡିରେ, ବଟ୍ ଏବେ ଏଇଟା ଆମର ଘରିଷ୍ଠ ଦେବୀ। ତ ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ପ୍ରଥମେ ଯାହା ବି ଜିନିଷ ଆମର ଅଣାହୁଏ, ଠାକୁରଙ୍କ ପାଖରେ ପୂଜା କରାଯାଏ। ସେଥିପାଇଁ ବୋଲି ଆଜି ମୁଁ ମୋର ସ୍କୁଟିକୁ ମଧ୍ୟ ସୁନ୍ଦର ଭାବରେ ପୂଜା କରିଦେଇଥିଲି। ଫୁଲମାଳ ଲଗେଇକି ମୋ ସ୍କୁଟି ଆଉ ଟିକେ ନୂଆ ଚକମକ ହେଇଯାଇଥିଲା। ତାପରେ ହେଇଥିଲା କ'ଣ ନା, ଯେଉଁ ତୁମେ ଯଦି ସ୍କୁଟି, ବାଇକ୍ କି କାର୍ ବି ପୂଜା କରୁଛ, ତା ପାଇଁ ବି ଟିକଟ୍ ନିଆଯାଏ। ତ ମୋର ବି ଟିକଟ୍ ମୁଁ ଆପ୍ଲାଏ କରିଦେଇଥିଲି। ଆସିଲା ପରେ ମୋର ପୂଜା ବି ସରିଲା ଆଣ୍ଡ ମୁଁ ତ ମୋର ଲେମ୍ବୁ ଚକଡ଼େଇକି ଟିକେ ଗାଡ଼ିଟାକୁ ବୁଲେଇ ଦେଲି। ତାପରେ କାମ ସରିଲା, ଆମେ ତ ରିଟର୍ଣ୍ଣ ହେଉଥିଲୁ। ଆଣ୍ଡ ଆଫ୍ଟର that, ସେଇ ସମୟରେ କିଛି ଖାଇଦେଲୁ ଆଉ କିଛି ଜିନିଷ ନେଇକି ଘରକୁ ଫେରିଲୁ। Thanks for watching.